ଜୟ ବଜରଙ୍ଗବାଲି। ଆପଣ ESIC insurance ମଧ୍ୟ ଯେଉଁ ମୋବାଇଲରେ ମଧ୍ୟ ଲଗ୍ଇନ୍ କରିପାରିବେ। ESIC ମୋବାଇଲରେ ଲଗ୍ଇନ୍ କରିବାକୁ ହେଲେ ଆଗ ଗୁଗଲ ଯିବେ, ତାପରେ କ୍ରୋମ ବ୍ରାଉଜର ଓପନ୍ କରିବେ। କ୍ରୋମ ବ୍ରାଉଜରରେ ଦେଖନ୍ତୁ, କ୍ରୋମ ବ୍ରାଉଜର ଓପନ୍ ହେଇଗଲା। ସେଥିରେ ଲେଖିବେ ESIC, login କରିବେ। esi.gov.in ପ୍ରଥମ ଯେଉଁଟା ଆସୁଛି, ସେଇଟାକୁ ଆଗ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଗୋଟେ ଆସିଲା ହାରି। ସେଥିରେ କେତେ ଗୁଡ଼ାଏ ଅଛି ଦେଖନ୍ତୁ। ଇନ୍ସୁର୍ଡ ପର୍ସନ୍ ବା ବେନିଫିସିଆରୀ ଯେଉଁଟା ଅଛି, ସେଇଟାକୁ ଟଚ୍ କରିବେ। ଦେଖନ୍ତୁ, ଇନ୍ସୁର୍ଡ ପର୍ସନ୍ ବା ବେନିଫିସିଆରୀ, ତାପରେ ଓକେ କଲେ। ଓକେ କଲା ପରେ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ। ଲାଙ୍ଗୁଏଜ୍ ଯେଉଁଟା ଆମର ଅଛି ହିନ୍ଦୀ, ବାଇ ଡିଫଲ୍ଟ ଆମେ ଇଂଲିଶ କରିଦେଲେ। ଇଂଲିଶ କରିଦେଲା ପରେ ଦେଖନ୍ତୁ, ଆସିଲା ହାରି। ଆମେ ଆଉ କିଛି କରିବାନି। ଏହାପରେ କ'ଣ କରିବା? ସାଇନ୍ ଅପ୍ କରିବା। ସାଇନ୍ ଅପ୍ କେବଳ କରିବା, ଯେହେତୁ ଆମର ନୂଆ ଆକାଉଣ୍ଟ। ଆମେ ସାଇନ୍ ଅପ୍ କଲେ। ସାଇନ୍ ଅପ୍ କଲେ ଇନ୍ସୁରାନ୍ସ ନମ୍ବର, ଯେଉଁଟା ଆମର ESIC number ଅଛି, ସେଇଟାକୁ ଇନ୍ସୁରାନ୍ସ ନମ୍ବର କୁହାଯାଉଛି। ସେଇଟାକୁ ଆମେ ଫିଲ୍ଅପ୍ କରିବା। ଆମର ଯେଉଁଟା ESIC number ରହୁଛି ସାଲାରୀ ସ୍ଲିପ୍ରେ, ସେ ନମ୍ବରଟାକୁ ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, କାହିଁକିନା ଇନ୍ସୁରାନ୍ସ ନମ୍ବରରେ ଆମେ ଭାବୁଛେ କି ଅଲଗା କ'ଣ ଗୋଟାଏ, ସେମିତି କିଛି ନୁହେଁ। ଯେଉଁଟା ESIC number ସେଇଟା। ତାପରେ ଆସିବ ଭାରି ଡେଟ୍ ଅଫ୍ ବାର୍ଥ ମାଗୁଛି। ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଯେଉଁଟା ମସିହା ଅଛି, ମସିହାକୁ ଟଚ୍ କଲେ ଟୋଟାଲ୍ ମସିହା ଆସିବ ଭାରି। ମସିହା ତା ପ୍ରଥମେ ମସିହା ଦେବେ। ମସିହା ଦେଇକି ତାପରେ ପୁରା ଟୋଟାଲ୍ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ହେଇଗଲା। ତାପରେ ଆସିଲା ମୋବାଇଲ ନମ୍ବର, ଯେଉଁଟା ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁଟା କମ୍ପାନୀକି ଆପଣ ଦେଇଥିବେ, ESICରେ ଥିବ ସେଇଟା, ସେଇ ମୋବାଇଲ ନମ୍ବରଟା ଦେଇଦେବେ, କାହିଁକିନା ସେଇଟାକୁ OTP ଯିବ। ସେ ମୋବାଇଲ ନମ୍ବର ଦେଲା ପରେ ଆମେ କ'ଣ କରିବା? କ୍ୟାପଚାଟାକୁ ଦେଖ କରିବା। ନଚେତ ଏଇଟା ଯଦି ଆପଣ ଏଇ କ୍ୟାପଚାଟା ଜାଣିପାରୁନାହାନ୍ତି, ରିଫ୍ରେଶ୍ କରିକି ଚେଞ୍ଜ କରିପାରିବେ। ଆଉ ଗୋଟେ ସହଜ କ୍ୟାପଚାଟା ଫିଲ୍ଅପ୍ କରିବେ। ସେଇଟାକୁ ଫିଲ୍ଅପ୍ କରିଦେଲା ପରେ ଆମେ କ'ଣ କରିବା? ସାଇନ୍ ଅପ୍ ଅଛି ଦେଖନ୍ତୁ। ସାଇନ୍ ଅପ୍ କଲେ, ସାଇନ୍ ଅପ୍ କରିଦେଲେ ଆଉ ଗୋଟେ ପେଜ୍କୁ ଆମେ ପଳେଇବା। ସାଇନ୍ ଅପ୍ ଏଠି କରିଦେଲେ ଟିକେ ଟାଇମ୍ ଲାଗୁଛି ଦେଖନ୍ତୁ, ନେଟ୍ ସ୍ଲୋ ପାଇଁ ହେଉଛି। ସାଇନ୍ ଅପ୍ କରିଦେଲେ, ସାଇନ୍ ଅପ୍ କରିଦେଲେ ଦେଖନ୍ତୁ, OTP ମାଗିଲା। ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଯେଉଁଟା ରେଜିଷ୍ଟର ଅଛି ESIC ଇନ୍ସୁରାନ୍ସରେ, ସେ OTP number ଆସିବ ସେହି ମୋବାଇଲ ନମ୍ବରକୁ, ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ବା ସେ ମୋବାଇଲରେ SMS check କରନ୍ତୁ, ଆସିବ। ଆସିଥିଲେ ସେ OTPଟା ଆପଣ ଦେବେ। ଅପେକ୍ଷା କରନ୍ତୁ, ନିଶ୍ଚିତ ଆସିବ। ଟିକେ ଟାଇମ୍ ଲାଗିବ, ସର୍ଭର ଧରାଯାଉ ଇଏ ହେଉଛି ବୋଲି। ଆସିଲେ ମୁଁ ଦେଇଦେଉଛି, ଅପେକ୍ଷା କର। ହଁ, ମୋବାଇଲ ଆସିଲା ହାରି। ଆସିଲା ହାରି, ମୁଁ ଦେଖ ଦେଇଦେଲି। ଦେଇଦେଲା ପରେ ଭେରିଫାଏଡ଼ରେ ମାରିବି। ଭେରିଫାଏଡ଼ ତାପରେ ଟଚ୍ କଲି। ଭେରିଫାଏଡ଼ ଟଚ୍ କଲା ପରେ ନ୍ୟୁ ପାସୱାର୍ଡ଼ ଯେଉଁଟା ମାଗୁଛି, ଆପଣ ଗୋଟେ ସେଟ୍ ନ୍ୟୁ ପାସୱାର୍ଡ଼। ତେଣୁକରି ସେଇଟା ଆପଣ ଗୋଟେ ନୂଆ ପାସୱାର୍ଡ଼ଟେ ଦେବେ। ଯେମିତି ଗୋଟେ ବଡ଼ ଲେଟର୍ ରହିବ, ତାପରେ ସାନ ଲେଟର୍ ରହିବ, କିଛି ଲେଟର୍ ରହିବ, ଆଉ ଗୋଟେ ସ୍ପେଶିଆଲ୍ ୱାର୍ଡ଼ ରହିବ। ସେଇ ଅନୁପାତରେ ଆପଣ ଦେବେ। ଧରାଯାଉ ରାମ ଦାମ ସାମ, ବଡ଼ ଅକ୍ଷର ରାମ ଲେଖିଦେବେ, 15 16 ଦେଇଦେବେ, ତାପରେ ହାସ୍ କି ଷ୍ଟାର ଏସବୁ ଦେଇଦେବେ। ଦେଇଦେଲା ପରେ ଷ୍ଟ୍ରଙ୍ଗ ପାସୱାର୍ଡ଼ ହେଇଯିବ। ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇଦେଲା ପରେ ସବମିଟ୍ କରିବା। ପୁଣି ସେଇଆ, ପୁଣି ନ୍ୟୁ ପାସୱାର୍ଡ଼ରେ ଦେଇଦେଲେ ଫର୍ଦର, ତାପରେ ସବମିଟ୍ କରିବା। ସବମିଟ୍ କରିଦେଲେ, ସବମିଟ୍ କରିଦେଲା ପରେ ଆପଣଙ୍କର ଏବେ ହେଇଗଲା। ଆମେ କ'ଣ କରିବା? ପୁଣି ମୂଳକୁ ଯିବା, ESIC ପୋର୍ଟାଲକୁ ଯିବା। ପୋର୍ଟାଲକୁ ଯାଇକି ପୁଣି ଆମେ ଲଗ୍ଇନ୍ କରିବା ଅନଲାଇନରେ। ଆମ ନିଜେ ମୋବାଇଲରେ ଆମେ ଲଗ୍ଇନ୍ କରିକି ଜାଣିପାରିବା ESIC ବିଷୟରେ। ମୁଁ ଦେଖନ୍ତୁ କହିଦେଉଛି। ଟଚ୍ କଲା ପରେ ଆପଣ ଦେଖନ୍ତୁ, ଆସିଲା ହାରି ଆମର, ମୁଁ ଜୁମ୍ କରିଦେଉଛି, ଇନସୁର୍ଡ ପର୍ସନ୍ ବା ବେନିଫିସିଆରୀ ଯେଉଁଟା ଅଛି। ଦେଖନ୍ତୁ, ଏଇ ଜିନିଷଟା ଆସିଲା ହାରି। ଆମେ ବହୁତ ଜିନିଷ ଅଛି, ଏମ୍ପ୍ଲୟର ଲଗଇନ୍, ଅନେକ ଅଛି, ଆମେ କେଉଁଟା ମାରିବାନି। ଯେଉଁଟା ଇନସୁର୍ଡ ପର୍ସନ୍ ବା ବେନିଫିସିଆରୀ ଅଛି, ସେଇଟାକୁ ଆମେ ଟଚ୍ କଲେ। ଟଚ୍ କଲା ପରେ ଆସିଲା ହାରି ଏଇଭଳିଆ ଗୋଟାଏ, ତାକୁ ଓକେ କରିଦେବା। ଓକେ କରିଦେଲା ପରେ ଆମର ଆସିଲା ହାରି ପୁଣି ସେଇ କଥାକୁ ଯାଉଛି, ଲାଙ୍ଗୁଏଜ୍ ଗୋଟାଏ ଅଛି। ଦେଖନ୍ତୁ, ସେ ଲାଙ୍ଗୁଏଜଟାକୁ ଆମେ ପ୍ରଥମେ ହିନ୍ଦୀରେ ବାଇ ଡିଫଲ୍ଟ ରହୁଛି, ସେଇଟାକୁ ଆମେ ଇଂଲିଶ କରିଦେବା, କାହିଁକିନା ହିନ୍ଦୀରେ ଜାଣିପାରିବାନି। ଇଂଲିଶ କରିଦେଲି ମୁଁ, ଇଂଲିଶ ହେଇଗଲା। ଦେଖନ୍ତୁ, ଇଂଲିଶ ହେଇଗଲା, ଟୋଟାଲ୍ ସବୁ ଇଂଲିଶ ହେଇଗଲା। ଇଂଲିଶ ହେଲା ପରେ ଆମେ କ'ଣ କରିବା? ଆମେ ଏଠି ଦେବା ଆମର ଯେଉଁ ESIC number ଅଛି। ଆମର ସମସ୍ତଙ୍କର ESICର ନମ୍ବର ଅଛି, ସେ ନମ୍ବରଟା ଦେବା। ଦେଇଦେଉଛି ଗୋଟେ ନମ୍ବର, 8 9। ତାପରେ ପାସୱାର୍ଡ଼ ଆମେ ଅଲରେଡ଼ି ଜେନେରେଟ୍ କରିଥିଲେ ଯେଉଁଟା, ସେଇଟା ମନେ ରଖିଥିବେ, ସେ ପାସୱାର୍ଡ଼ଟା ହିଁ ଦେବେ। ଦେଇଦେଲି ମୁଁ। ଦେଖନ୍ତୁ, ଏଠି କ୍ୟାପଚା ଅଛି। କ୍ୟାପଚାରେ କ'ଣ କରିବା? ଆମେ ଦେବା। ଯଦି ଏଇଟା ଆମେ ଭଲ ଭାବେ ଜାଣିପାରୁନି ସେଇଟା କ'ଣ ବୋଲି, ତେବେ ରିଫ୍ରେଶ୍ ଅଛି। ଦେଖନ୍ତୁ, ରିଫ୍ରେଶ୍ ବି କରିପାରିବା। ଆମେ ରିଫ୍ରେଶ୍ କରିବାନି, ଆମେ ଏଇଟା ଜାଣି ହେଇଯାଉଛି, ଇଜି କ୍ୟାପଚାଟା। ତାପରେ ଯାହା କ୍ୟାପଚାରେ ଲେଖା ହେଇଛି ସେଇଟା ଦେଇଦେବା। ଦେଇଦେଲା ପରେ ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ଆମେ କ'ଣ କରିବା? ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିଦେଲେ ଦେଖନ୍ତୁ, ଲଗ୍ଇନ୍ କରିଦେଲେ ଏଇଭଳିଆ ଗୋଟେ ସାଇଟ୍ ଆସିଲା ହାରି। ଏଇଟା ଗୋଟେ ଅଛି, ଏଇଟାକୁ କ୍ଲୋଜ୍ କରିଦେବା। ଦେଖନ୍ତୁ, ସବୁ ଜିନିଷ ଆସିଲା ହାରି। ମୋବାଇଲରେ ମୁଁ ଦେଖିଦେଉଛି, ଏଇ ଜିନିଷଟା ଏଇଭଳିଆ ଆସୁଛି ଏଠି। ମୁଁ ଏଇଟା ବଡ଼ କରିକି ମଧ୍ୟ ଦେଖାଇ ଦେଉଛି। ସବୁ ଜିନିଷ ଆସୁଛି ଏଠି। ମାନେ ଦେଖନ୍ତୁ, ମୁଁ ଗୋଟେ ମୁଣ୍ଡ ଦେଖାଇ ଦେଉଛି। ଇନସୁର୍ଡ ପର୍ସନ୍ ନାଁ, ମୋ ନାଁ ଏଠି ଦେଖନ୍ତୁ, ଏସବୁ ଡିଟେଲ୍ସ ଅଛି, ସବୁ ଆସିଲା ହାରି। ଆଉ ଏ ତଳେ ମଧ୍ୟ ଅଛି। ଆମେ ଧରାଯାଉ ଆମେ ଇନସୁର୍ଡ ପର୍ସନ୍କୁ ଯିବା। ଇନସୁର୍ଡ ପର୍ସନ୍କୁ ଗଲେ ହେରି ଆମର ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି କ'ଣ ସବୁ ଦେଖାଇ ଦେଉଛି, ଆଡ୍ରେସ୍ ଫାଡ୍ରେସ୍ ସବୁ। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ଏଠି ଆମ ବାପାଙ୍କ ନାଁ ଅଛି, ମାଆଙ୍କ ନାଁ ଅଛି, ମୋ ପୁଅ ନାଁ ଅଛି, ଏସବୁ ଡିଟେଲ୍ସ ଆସୁଛି ଏଠି। ସବୁ ଜିନିଷ, ସବୁ ଜିନିଷ ଏଇଭଳିଆ ଆମେ ଦେଖିପାରିବା।